आज ମୁଁ ବହୁତ ଖୁସି ଥିଲି। କ'ଣ ପାଇଁ ଖୁସି ଥିଲି ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଏବେ ଚାଲନ୍ତୁ ମେନ୍ ଟପିକ୍କୁ ଯିବା। ମୁଁ କାହିଁକି ଖୁସି ଥିଲି ଆଉ ମୁଁ କୁଆଡ଼େ ଯାଉଛି। ଆକ୍ଚୁଆଲି ଯେଉଁ ଖୁସିଟି ମୁଁ ଏବେ ଅନୁଭବ କରୁଛି ସେଇଟା ସବୁ ବିବାହିତ ଝିଅମାନେ ସବୁବେଳେ ଅନୁଭବ କରନ୍ତି। ଠିକ୍ କହିଲି କି ନାହିଁ କହିବେ। ଆମର ମାନୁଛି ଦୁଇଟା ଘର, ଶାଶୁଘର ଗୋଟେ, ବାପଘର ଗୋଟେ। ଶାଶୁଘରେ ଯେତେ ଭଲ ପାଆନ୍ତୁ ସମସ୍ତେ, ଶାଶୁ ଭଲ ପାଆନ୍ତୁ, ପରିବାର ବର୍ଗ ଭଲ ପାଆନ୍ତୁ, ସ୍ୱାମୀ ଭଲ ପାଆନ୍ତୁ, ଫିର୍ ବି ନିଜ ଘରକୁ ଯିବାର ଯେଉଁ ଖୁସି, ଯେଉଁଠି ଆମେ ଛୋଟରୁ ବଡ଼ ହେଇଛୁ, ସେଇ ଘରକୁ ଫେରିବାର ଯେଉଁ ଖୁସି, ସେଇଟା ଆଉ କେଉଁଠି ବି ମିଳେ ନାହିଁ। ଠିକ୍ କହିଲି ନା ମୁଁ? ଯଦି ଠିକ୍ କହିଥିବି କମେଣ୍ଟରେ ନିଶ୍ଚୟ ଜଣାଇବେ ଆପଣମାନେ। ଆଉ ସେଇ ଖୁସିକୁ ଉପଭୋଗ କରିବା ପାଇଁ ମୁଁ ଆଜି ବାହାରି ପଡ଼ିଥିଲି ମୋ ବାପ ଘରକୁ। ଗାଡ଼ି ଚାଲିଥାଏ, ରାସ୍ତା ମୋତେ ଆଜି ସତରେ ବହୁତ ଲମ୍ବା ଲାଗୁଥାଏ, କିନ୍ତୁ ବେଶୀ ଦୂର ନହେଲେ ବି, ପାଖରେ ଶାଶୁଘର ହେଲେ ବି ଦୂରତାଟା ଯେମିତି ଜଣାପଡ଼ୁଥାଏ ବହୁତ ଲମ୍ବା। ଆଉ ଆପଣମାନଙ୍କ ସହିତ କଥା ହଉ ଦେଖନ୍ତୁ ମୁଁ ମୋର ଘରେ ବି ପହଞ୍ଚିଗଲି। ଆଉ ଘରେ ପହଞ୍ଚିକି ଦେଖନ୍ତୁ, ମାନେ ମୁଁ ଆଜି ବହୁତ ସକାଳୁ ଆସିଥିଲି ଶାଶୁଘରୁ, ଫିର୍ ବି ମମି ଏଠି କେତେ ସାରା ଖାଇବା ବନେଇଛନ୍ତି, କାରଣ ଝିଅ ଜ୍ୱାଇଁ ଘରକୁ ଆସୁଛନ୍ତି। ସତରେ ମାଆ ମାନେ ବି ଏଇ ଶୀତୁଆ ସକାଳରେ ଶୀତକୁ ଭୟ ନ କରିକି ମୋ ପସନ୍ଦ ପାଇଁ ସେ ପୁର ଦିଆ ଇଟିଲି, ପ୍ଲେନ୍ ଇଟିଲି, ମଟର ତରକାରୀ, ପୁଣି ଖଳି କାଢ଼ିକି ରଖିଛନ୍ତି ପିଠା ବନାଇବା ପାଇଁ। ଆଉ ଏ ମ୍ୟାଡ଼ମ୍ ଆମର ଏଠି ଶୋଇଛନ୍ତି। ମୁଁ ଡାକିଲି ତଥାପି ତାଙ୍କୁ ଶୁଣାଗଲା ନାହିଁ। ସେ ଦୁଇଟା ବ୍ଲାଙ୍କେଟ୍ ଘୋଡ଼ିକି ପୁଣି ଶୋଇଗଲେ। ଦେଖନ୍ତୁ, ଆଉ ଯେଉଁମାନେ ଚାଏ ଲଭର୍ ହେଇଥିବେ ତାଙ୍କୁ ଶୀତ ସକାଳରେ ଚା ମିଳିଗଲେ ତ ମାନେ ତାଙ୍କ ପାଇଁ ଜନ୍ନତ ସେଟା। ଆଉ ଯେଉଁଠି ମାନେ ୟାଙ୍କୁ ମିଳିଯାଇଛି ଏବେ ଚା, ଆଉ ଇଏ ବହୁତ ହି ହ୍ୟାପି ଥିଲେ ଚା ପିଇକି। ତାପରେ ଏଠି ପିଠା ଛାଣିବାର କାର୍ଯ୍ୟକ୍ରମ ପ୍ରସ୍ତୁତି ହେଇଯାଇଥିଲା, ପିଠା ଛଣା ଚାଲିଥିଲା। ଆଉ ଏଠି ଜ୍ୱାଇଁ ପୁଅଙ୍କୁ ବାଢ଼ି ଦିଆଯାଇଥିଲା। ଆଉ ମୁଁ ଭୋକ ସମ୍ଭାଳି ନପାରି ଗୋଟେ ଗରମ ଗରମ ପିଠା ମୋ ପାଟିରେ ଭର୍ତ୍ତି କରିଦେଇଥିଲି। ତାପରେ ଯାଇଥିଲି ଖାଇବା ପାଇଁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଆପଣମାନେ ଏ ଖୁସିକୁ ଅନୁଭବ କରନ୍ତି କି ନାହିଁ ସେଇଟା ବି ଜଣାଇବେ। ନିଜେ ଯେତେ ରାନ୍ଧିକି ବି ଖାଇଲେ ମା' ହାତ ରନ୍ଧା ସତରେ ଆହା କ'ଣ କହିବି। ଏଠି ମୋ ଫେସ୍ ଦେଖିକି ଆପଣ ସମସ୍ତେ ଜାଣିପାରୁଥିବେ। ଚାଲନ୍ତୁ ମୁଁ ମୋ ଖାଇବା ଏନ୍ଜୟ କରୁଛି। ଦେଖା ହେବ ଗୋଟେ ନେକ୍ସଟ ସୁନ୍ଦର ବ୍ଲଗ୍ରେ। ବାଏ ବାଏ।